ବାଳିଆ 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 ଖାଇଲେ ହଜିବ ଭାଇ ବାଳିଆ ମାଛ। ବାଳିଆ ମାଛ ଆଜି ଗୋଟେ ଗଲାବେଳେ ଧରିକି ନେଇ ପଳେଇଲି ହୋଟେଲକୁ। ଭାବିଲି ବନେଇ ଖାଇବା। କାଟି କୁଟି ତା ଦେହରେ ଲୁଣ ଟିକେ ହଳଦୀ ଟିକେ ପକେଇ ତାକୁ ଜୋରସୋରେ ମିଶେଇ ଦେଲି ପୁରା। ମିଶେଇ ମାସେଇ ପୁରା ମାନେ ତେଲ ଟିକେ ସୋରିଷ ତେଲ ନନଷ୍ଟିକରେ ପକେଇ ତାପରେ ମାଛଟିକୁ ଭାଜିବାକୁ ଲାଗିଲି ମୁଁ। ମାଛଟା ଦେଖିପାରୁଥିବେ କେମିତି କଲର ଦେଖାଯାଉଛି ପୁରା ହଳଦିଆ ଆଉ ଭାଜି ସାରିଲା ପରେ ଟିକେ ମୁଁ ଭିଡ଼ିଓଟା ଏପଟ ସେପଟ କରି ଦେଖେଇଦେଲି। ଭିଡ଼ିଓଟି ଭଲ ଲାଗିବ ବୋଲି ଏପଟ ସେପଟ କରି ଦେଖେଇଦେଲି ଟିକେ ଆଉ। ଜୀବନରେ କ'ଣ ଅଛି, କିଛି ନାହିଁ। ତରକାରୀ ଫରକାରୀ କରିକି ଟିକେ ପିଲାଙ୍କୁ ଖାଇବାକୁ ଦେଲେ ଖୁସି ହେବେ ଆଉ କ'ଣ। ଏଇ ସୋରିଷ ତେଲ ଟିକେ ଢାଳି ଜିରା ସୋରିଷ ଫୁଟେଇ ପିଆଜ ଟିକେ ପକେଇ ମିଶେଇବାକୁ ଲାଗିଲି ଆଉ। ମିଶେଇଲି ତାକୁ ଭଲସେ ଟିକେ ଭାଜି ହେଇସାରିଲା ପରେ ତା ଦେହରେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇକି ଲଙ୍କା ପାଉଡ଼ର ପକେଇକି ମିଶେଇଲି ପୁରା। ରାଗ ଦେଖିପାରୁଥିବ, ଟିକେ ରାଗ ନ ଲାଗିଲେ ପିଲାମାନେ ଖାଇବାକୁ ତାଙ୍କୁ ଟିକେ ପସନ୍ଦ ଆସୁନି। ବାଟଣ ଗୁଡ଼ା ବାଟି ଦେଇଥିଲି ସେଇଆକୁ ପକେଇଦେଲି ତାକୁ ଆଉ। ପକେଇକି ମିଶେଇବାକୁ ଲାଗିଲି। ମିଶେଇକି ତା ଦେହରୁ ରୋଗଣ ବାହାରିଲା ଯାଏଁ, ମାନେ ଯେଉଁ ଉପରେ ଯେଉଁ ତେଲ ବାହାରିବ ସେଇଟା ସେଇ ବାହାରି ସାରିଲା ପରେ ଟିକେ ପାଣି ପକେଇକି ତାକୁ ଫୁଟେଇଲି। ଏଠି ସୋରିଷ ତେଲରେ ଆଳୁ ଭାଜିକି ତାକୁ ପକେଇଦେଲି ଆଉ। ପକେଇ ସାରିଲା ପରେ ଟିକେ କଇଁଆ ପାଣି ପକେଇକି ମାଛକୁ ପକେଇକି ଭଲସେ ପୁରା ଫୁଟେଇଲି। ଆଉ ତା ଭିତରେ 2-4ଟା ଅର୍ଡ଼ର ପଳେଇ ଯାଉଥାଏ ଭାଇ, ଭାରି ମନ ଦୁଃଖ ହେଉଥାଏ। ଧଣିଆ ପତ୍ର କାଟିକି ଟିକେ ପକେଇକି ତାକୁ ମିଶେଇକି ପୁରା ରେଡ଼ି କରିକି ଗୋଟେ ବୋଲରେ ବାହାର କରି ମୁଁ ପ୍ରଥମେ ଟିକେ ଟେଷ୍ଟ କଲି। ଦେଖିଲି ଟେଷ୍ଟ ପୁରା ବହୁତ ହି ଭଲ ହେଇଛି ଭାଇ। ତୁମେ ଜାଣିପାରିବନି କେତେ ବଢ଼ିଆ ଲାଗିଲା। ମିଛରେ ନୁହେଁ ମୋ ଭାଇ, ମିଛ ଟୋଟାଲ ନୁହେଁ, ପୁରା ସତ। ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିଦେବେ ଆଉ ଟିକେ ଖୁସି ଲାଗିବ ଆଉ। ଗଲାବେଳେ ଗୋଟେ କଥା, ଜୀବନରେ ସମସ୍ତଙ୍କୁ ସାହାଯ୍ୟ କର।